ପିଲାମାନେ ଆଜି ଆମେ ଭୂଗୋଳକ ବିଷୟରେ ଆଲୋଚନା କରିବା। ଏଥିରେ ଆମେ ଗ୍ଲୋବ, ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ ଜାଣିବା। ପୃଥିବୀର ଆକାରକୁ ପୃଥ୍ୱୀରୂପ ବା ଭୂ ଆକୃତିକ କୁହାଯାଏ। ପୃଥିବୀର ଏହି ବିଶାଳ ଆକାର ସମ୍ବନ୍ଧରେ କଳନା କରିବା ସହଜ ନୁହେଁ। ଏଥିପାଇଁ ଏହାର ଏକ ଅବିକଳ କ୍ଷୁଦ୍ର ପ୍ରତିରୂପ ପ୍ରସ୍ତୁତ କରାଯାଇଥାଏ। ଏହି ପ୍ରତିରୂପକୁ ଗ୍ଲୋବ ବା ଭୂଗୋଳକ କୁହାଯାଏ। ପୃଥିବୀର ଉତ୍ତରସ୍ଥ ପ୍ରାନ୍ତବିନ୍ଦୁକୁ ଉତ୍ତର ମେରୁ ବା ସୁମେରୁ କୁହାଯାଏ। ସେହିପରି ପୃଥିବୀର ଦକ୍ଷିଣସ୍ଥ ପ୍ରାନ୍ତବିନ୍ଦୁକୁ ଦକ୍ଷିଣ ମେରୁ ବା କୁମେରୁ କୁହାଯାଏ। ଗ୍ଲୋବରେ ଦର୍ଶାଯାଇଥିବା ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ଏକ ଦଣ୍ଡ ଦ୍ୱାରା ସଂଯୋଜିତ। ଏହି ଦଣ୍ଡଟିକୁ ଅକ୍ଷ କୁହାଯାଏ। ଏହା ଏକ କାଳ୍ପନିକ ଅକ୍ଷ ଦଣ୍ଡ। ତୁମେମାନେ ଏଠାରେ ଦେଖୁଥିବ ଗ୍ଲୋବଟି ଯେପରି ତାର ଚତୁଃପାର୍ଶ୍ୱରେ ଘୂରିପାରେ, ପୃଥିବୀ ସେହିପରି ଏକ କାଳ୍ପନିକ ଅକ୍ଷ ଚତୁଃପାର୍ଶ୍ୱରେ ପଶ୍ଚିମରୁ ପୂର୍ବକୁ ଅନବରତ ଘୁରୁଥାଏ। ପୃଥିବୀର ଏହି ଘୂର୍ଣ୍ଣନକୁ ଆବର୍ତ୍ତନ ଗତି କୁହାଯାଏ। ପୃଥିବୀ ନିଜର ଆବର୍ତ୍ତନ ଗତି ସହିତ ସୂର୍ଯ୍ୟ ଚାରିପାଖରେ ଏକ ନିର୍ଦ୍ଦିଷ୍ଟ ପଥରେ ପ୍ରଦକ୍ଷିଣ କରିଥାଏ। ପୃଥିବୀର ଏହି ଗତିକୁ ପରିକ୍ରମଣ କୁହାଯାଏ। ପୃଥିବୀ ସୂର୍ଯ୍ୟକୁ ପରିକ୍ରମଣ କରୁଥିବା ପଥକୁ କକ୍ଷପଥ କୁହାଯାଏ। ଆମେ ଅକ୍ଷାଂଶ ରେଖା ଓ ଦ୍ରାଘିମା ରେଖା ସମ୍ବନ୍ଧରେ ଜାଣିବା। ତୁମେମାନେ ଏଠାରେ ଦେଖିପାରୁଥିବ ଗ୍ଲୋବ ଉପରେ ପରସ୍ପରକୁ ଛେଦ କରୁଥିବା କେତେଗୁଡ଼ିଏ ରେଖା ରହିଛି। କିଛି ଅର୍ଦ୍ଧବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁ ଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ। ଏହି ଉତ୍ତର ଓ ଦକ୍ଷିଣ ରେଖାଗୁଡ଼ିକୁ ଦ୍ରାଘିମା ରେଖା ବା ମଧ୍ୟଦିନ ରେଖା କୁହାଯାଏ। ସେହିପରି ଆଉ କେତେକ ବୃତ୍ତାକାର ରେଖା ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତରାଳ ଭାବରେ ଅଙ୍କିତ ହୋଇଅଛି। ଏହି ପୂର୍ବ ପଶ୍ଚିମ ରେଖାଗୁଡ଼ିକୁ ସମାକ୍ଷୀ ରେଖା କୁହାଯାଏ।